ଏଇ ଦୀପାବଳିରେ ଆସିବ କି ନାହିଁ ଆପଣମାନଙ୍କର ସୁଭଦ୍ରା ଟଙ୍କା? ଲିଷ୍ଟ ଆସିସାରିଛି। କେମିତି ଜାଣିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୁଗୁଲରେ ଟାଇପ୍ କରିବା ସୁଭଦ୍ରା ଯୋଜନା। ଦେଖନ୍ତୁ, ସର୍ଚ୍ଚରେ ଆସିଗଲା। ଏ ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍। ଆମେ ଏଇ ୱେବସାଇଟ୍ ମାଧ୍ୟମରେ ଯେଉଁମାନେ ରିଜେକ୍ଟ ହେଇଛନ୍ତି, ତାଙ୍କର ଲିଷ୍ଟ କେମିତି ବାହାର କରିବା ଜାଣିବା। ୱେବସାଇଟ୍ର ତଳକୁ ଯିବା। ଦେଖନ୍ତୁ, ଲେଖା ହେଇଛି ଅଭିଯୋଗ, ନିର୍ଦ୍ଦେଶାବଳୀ, ଏମିତି ପାଞ୍ଚଟା ଅପସନ୍ ରହିଛି। ସେଥିରୁ ଆମେ ସର୍ବଶେଷରେ ଯେଉଁ ଅପସନ୍ଟା ରହିଛି ହିତାଧିକାରୀଙ୍କ ତାଲିକା, ସେଥିରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଆସିଗଲା ତିନିଟି ଅପସନ୍। ଆପଣଙ୍କ ଜିଲ୍ଲା, ବ୍ଲକ ଆଉ ପଞ୍ଚାୟତକୁ ଦେଇ ଅପସନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଦୁଇଟି ପିଡିଏଫ୍ ଫାଇଲ୍ ଆପଣଙ୍କର ଆସିସାରିଛି। ପିଡିଏଫ୍ ଫାଇଲ୍କୁ ଡାଉନଲୋଡ୍ କରି ଦେଖି ନିଅନ୍ତୁ, ଆପଣଙ୍କର ସୁଭଦ୍ରା ଫର୍ମ ରିଜେକ୍ଟ ହେଇଛି ନା ନାହିଁ। ଯଦି ରିଜେକ୍ଟ ହେଇଥିବ, ତାହେଲେ ୱେଟ୍ କରନ୍ତୁ। ଆଉ ଯଦି ରିଜେକ୍ଟ ହେଇନି, ତାହେଲେ ଏ ଦୀପାବଳିରେ ଆପଣଙ୍କର ଟଙ୍କା ମିଳିଯିବ। ତ ଏ ଥିଲା ଆଜିର ଭିଡ଼ିଓ, କେମିତି ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ ଚେକ୍ କରିପାରିବେ ଆପଣଙ୍କ ରିଜେକ୍ଟ ଫର୍ମ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ବହୁତ ଜଲ୍ଦି। ଆଜି ପାଇଁ ଏତିକି। ଆମ ଭିଡ଼ିଓଟା ଯଦି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।